ନମସ୍କାର ଦର୍ଶକ ବନ୍ଧୁ। ଉଜ୍ଜ୍ୱଳା କେସ୍ ବା ଉଜ୍ଜ୍ୱଳା ଯୋଜନା ନେଇନାହାନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି ବା ପାଇବା ପାଇଁ ଚାହୁଁଛନ୍ତି, ହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଠିକ୍ ଅଛି, ପ୍ରଥମେ କହିଦେଉଛି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନା ଆପଣଙ୍କୁ ଏଇଟା ହେଉଛି ସରକାରଙ୍କର ଗୋଟିଏ ସ୍କିମ୍ ଅଛି, ଯାହା ମାଧ୍ୟମରେ କନେକ୍ସନ୍ ନେଇପାରିବେ। ପ୍ରତ୍ୟେକ ମାସ 300 ଟଙ୍କା ଲେଖାଏଁ ଆପଣ ସବସିଡ଼ି ମିଳିବ ଆପଣଙ୍କ ବ୍ୟାଙ୍କ ଖାତା। ତ ଦେଖୁ ଏଇଟା କେମିତି ଆବେଦନ କରାଯିବ, କ'ଣ ଯୋଗ୍ୟ ଅଛି, ଆଉ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଦେଖ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ପ୍ରଥମେ କହିଦେଉଛି ଯୋଗ୍ୟତା କ'ଣ ରହିଛି। ଜଣେ ମହିଳା ହୋଇଥିବା ଦରକାର, ଆଉ ଗରିବ ଶ୍ରେଣୀରେ ବିଲଙ୍ଗ କରୁଥିବା ଦରକାର, ଆଉ ମଧ୍ୟ ରେସନ କାର୍ଡ଼ଟି ଥିବା ଦରକାର। ତା ପୂର୍ବରୁ କୌଣସି LPG ଗ୍ୟାସ୍ କନେକ୍ସନ୍ ହୋଇନଥିବା ଦରକାର। ତେବେ ଆପଣ ଯୋଗ୍ୟ ହେବେ ବା ଲାଭବାନ ହେବେ। କେବଳ ମହିଳା ହିଁ ଆପ୍ଲାଏ କରିପାରିବେ। 18 ବର୍ଷରୁ ଅଧିକ ହୋଇଥିବା ଦରକାର। ତାହେଲେ ଏସବୁ କ୍ରାଇଟେରିଆ ଭିତରେ ଅଛନ୍ତି, ହେଲେ ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ସାମିଲ ବା ଆପ୍ଲାଏ କରିପାରିବେ। ଡକୁମେଣ୍ଟ କ'ଣ ଦରକାର ହେବ ଦେଖନ୍ତୁ। ଆଧାର କାର୍ଡ଼ ଦେଇକି ଆପ୍ଲାଏ କରିପାରିବେ। ତା ସହିତ ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ ଏବଂ ରାସନ କାର୍ଡ଼ର ନମ୍ବର ଦେଇକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର ନିହାତି। ତାହେଲେ ଏ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ମୋ ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ ଦେଖନ୍ତୁ। ପ୍ରଥମେ ଯେକୌଣସି ବ୍ରାଉଜରଟେ ଓପେନ୍ କରିବେ, ଆଉ ସର୍ଚ୍ଚ କରିବେ କ'ଣ ଲେଖିନା ଆପଣ PMUY ଲେଖି ସର୍ଚ୍ଚ କରିବେ। ଠିକ୍ ଅଛି, ସର୍ଚ୍ଚ କଲା ପରେ ତାର ଗୋଟେ ୱେବସାଇଟ୍ଟେ ଆସିବ। ଦେଖନ୍ତୁ PMUY ଯେଉଁ ହୋମ୍ ଅଛି, ଆପଣ ଏଇ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଆପ୍ଲାଏ ଫର୍ ନ୍ୟୁ ଉଜ୍ଜ୍ୱଳା PMU କନେକ୍ସନ୍। ଠିକ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏଇଟା ତାର ଅଛି ଇଲିଜିବିଲି କ୍ରାଇଟେରିଆ। ଆପଣଙ୍କୁ ମୁଁ ଆଗରୁ କହି ରଖୁଛି ତାର ଡକୁମେଣ୍ଟ କ'ଣ ଦରକାର। ଦେଖନ୍ତୁ ଏଠି ଯେଉଁ ଅନଲାଇନ୍ ପୋର୍ଟାଲ୍ ଅଛି, ଆପଣ ତାହାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇଭଳିଆ ଆସିଲା। ତାପରେ ଦେଖନ୍ତୁ ଗୋଟେ ଇଣ୍ଡିଆନ୍ ଆସିଲା। ଠିକ୍ ଅଛି, ଆପଣ ଇଣ୍ଡିଆନ୍ ଗ୍ୟାସ୍ ବି ଆପ୍ଲାଏ କରିପାରିବେ, ଭାରତ ଗ୍ୟାସ୍ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ HP, ତ ଆପଣ କ'ଣ ଉଜ୍ଜ୍ୱଳା ଗ୍ୟାସ୍ ପାଇଁ ଆମର ଇଣ୍ଡିଆନ୍ ଗ୍ୟାସ୍। ଠିକ୍ ଅଛି, ଆପଣଙ୍କର ଏଇଟା ଆପଣ ତ ଯଦି ମୁଁ ଚାହୁଁଛି ମୁଁ ଇଣ୍ଡିଆନ୍ ଗ୍ୟାସ୍ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ତାପରେ ଦେଖନ୍ତୁ କ୍ଲିକ୍ ହେୟାର ଟୁ ଆପ୍ଲାଏ। ଆପଣ ତାରି ଉପରେ ଦେଖନ୍ତୁ ଏଇଟା ସାର୍ ଲଗ୍ଇନ୍ ଆପଣଙ୍କ ନୁହଁ। ଯେହେତୁ ଯାହାର ଆଗରୁ ଅଲରେଡ଼ି ଅଛି ସେମାନେ ଲଗ୍ଇନ୍ କରିପାରିବେ। ଯେହେତୁ ଆପଣ ନୂଆ ଆପ୍ଲାଏ କରୁଛନ୍ତି, ତ ଆପଣ ରେଜିଷ୍ଟର ନାଓ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଟିକେ ସ୍କ୍ରଲ୍ ଉପର କରିବେ, ଆପଣ ମୋବାଇଲ ନମ୍ବରଟି ଦେବେ। ଏଠି ଯେହେତୁ ମୋବାଇଲ ନମ୍ବର ଷ୍ଟାର ମାର୍କ ଅଛି, ଯେହେତୁ ଆପଣ ଷ୍ଟାର ମାର୍କ ଯେଉଁଟା ମାନେ ଆପଣ ସେଇଟା ମ୍ୟାଣ୍ଡେଟୋରୀ, ଆଉ ଯେଉଁଟା ଷ୍ଟାର ମାର୍କ ନାହିଁ ତ ଆପଣ ଏଟା ମ୍ୟାଣ୍ଡେଟୋରୀ ନୁହେଁ, ଅପସନାଲ୍। ତ ଆପଣ ମେଲ୍ ଆଇଡ଼ି ଦେଇପାରନ୍ତି, ହୁଏତ ଆପଣ ନଦେଲେ ବି ଚଳିବ। ତାପରେ ଦେଖନ୍ତୁ ସବମିଟ୍ ବଟନ୍ ଉପରେ, ଯଦି ଆପଣଙ୍କ ଫାର୍ଷ୍ଟ ନେମ୍ ହେଉଛି ଅଶୋକ, ଲାଷ୍ଟ ନେମ୍ ହେଉଛି ଦାସ, ତ ଆପଣ ଅଶୋକ ଏଠି ଆପଣ ଦାସ ଦେବେ। ଠିକ୍ ଅଛି, ଦେଲା ପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। OTP ଆପଣ ସେ ମୋବାଇଲ ନମ୍ବର ଗୋଟେ ଯାଇଥିବ, ଆପଣ ସେ OTP ଏଠି ଫିଲ୍ଅପ୍ କରିବେ। ତାପରେ ଆପଣ ପାସୱାର୍ଡ଼ ନୂଆ ଗୋଟେ ଦେବେ। ଆପଣ ନୂଆ ମନରୁ ଗୋଟେ ପାସୱାର୍ଡ଼ ଦେବେ ଏଠି। ଠିକ୍ ଅଛି, ଏମିତି ପାସୱାର୍ଡ଼ ଦେବେ ଯେଉଁଟା 8 ଅଙ୍କ ହେଇଥିବା ଦରକାର। ଗୋଟେ କ୍ୟାପିଟାଲ ଦେବେ, ତାପରେ ସ୍ମଲ୍ ଦେବେ, ତାପରେ ସିମ୍ବଲ ଗୋଟେ ଦେବେ ଆପଣ ହାଚ୍ କେ ଷ୍ଟାର, ତାପରେ ସଂଖ୍ୟା ଦେବେ। ଏଇଭଳିଆ ଆପଣ ଦେଇପାରିବେ। ଏଠି I am not a robot, ଏଇଟା ଆପଣ ଟିକ୍ ଚିହ୍ନ ମାରିବେ। ଠିକ୍ ଅଛି, ଟିକ୍ ଚିହ୍ନ ମାରିଲା ପରେ କ୍ରିଏଟ୍ ପାସୱାର୍ଡ଼, ତା ଉପରେ କ୍ଲିକ୍ କରିବେ। ନା ଲେଖା ହେଇଛି ଦେଖୁন, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ହେଜ୍ କମ୍ପ୍ଲିଟ୍, ପ୍ଲିଜ୍ ପ୍ରୋସିଡ୍ ଫର୍ ଲଗ୍ଇନ୍। ପୁଣି ଆଉ ଥରେ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ ଏଠି ଯେତେବେଳେ ଆପଣ ରେଜିଷ୍ଟର କଲା ପରେ ଦେନ୍ ଆଉ ଥରେ ତାକୁ ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ତାପରେ ପାସୱାର୍ଡ଼ ଦେବେ ଆପଣ। ଠିକ୍ ଅଛି, ତାପରେ I am not a robot ସେଇ ତାର ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ LPG କନେକ୍ସନ୍, ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଟିକେ ସ୍କ୍ରଲ୍ ଉପରୁ କରିବେ, ଲେଖା ଦେଖନ୍ତୁ ଆପ୍ଲାଏ ଫର୍ ନ୍ୟୁ କନେକ୍ସନ୍ ଅର୍ କିମ୍ବା ଲିଙ୍କ୍ ୟୋର୍ ଏକ୍ଜିଷ୍ଟିଂ LPG କନେକ୍ସନ୍। ଯେହେତୁ ଆପଣ ନୂଆ, ତ ସେଥିପାଇଁ ଆପଣ ଏଇଠି ସବମିଟ୍ KYC ଉପରେ କ୍ଲିକ୍ କରିବେ। ଏଇଠି ଦେଲେ ଯେଉଁଟା ସିଲେକ୍ଟ କଲେ ଆପଣଙ୍କର, ତାପରେ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ କେମିତି ଦେବେ ଦେଖନ୍ତୁ। ମନେ କରାଯାଉ ଗୀତା ବାରିକ, ଯେହେତୁ ଫାର୍ଷ୍ଟ ନେମ୍ ହେଲା ଗୀତା ଆଉ ଲାଷ୍ଟ ନେମ୍ ହେଲା ବାରିକ, ମିଡ଼ିଲ୍ ନେମ୍ ତ ନାହିଁ, ତ ସେଥିପାଇଁ ଦେବେନି ମିଡ଼ିଲ୍ ନେମ୍। ଠିକ୍ ଅଛି, ତାପରେ ଜେଣ୍ଡର ଦେବେ, ମେଟାଲ ଷ୍ଟାଟସ୍ ଅନମ୍ୟାରେଡ୍ କି ମ୍ୟାରେଡ୍ ଏଟା ଦେବେ। ତାପରେ ତାର ଡେଟ୍ ଅଫ୍ ବାର୍ଥ ଦେବେ। ଠିକ୍ ଅଛି, ନ୍ୟାସନାଲିଟି ଦେବେ। ତାପରେ ସେ ଆପ୍ଲିକାଣ୍ଟର ତାଙ୍କର ବାପା ନା ହୁଏତ ତାଙ୍କ ସ୍ୱାମୀ ନା ଏଇଠି ଫିଲ୍ଅପ୍ କରିବେ।
ठीक अच्छे से भाया फास्ट नेम मिडिल नेम लास्ट नेम पुणी माँ को ना देवे से भाया सेम तापर एड्रेस देवे लैंडमार्क देवे विलेज देवे आपन तापर देखंतु एटी पिन कोड टी आपनकार देवे जोड़ा आपन जो गाँ रु बिलोंग करछंती पिन कोड टी देवे मो पिन कोड टा देली तापर देखंतु एड्रेस टाइप रूरल कि urban ग्रामांचल सहरांचल जेहेतु ग्रामांचल मोर तो मु रूरल चूज करली तापर देखो सिलेक्ट सब डिस्ट्रिक्ट सिलेक्ट करिवे ठीक अच्छे सिलेक्ट होउची मोर बरपाली देली तापर देखो विलेज विलेज चूज करली देखो बापूपाली ठीक अच्छे मो विलेज देली आपन सेमती आपन विलेज देवे तापर देखंतु डिस्ट्रीब्यूटर एटी आपन क्लिक करले आपन को डिस्ट्रीब्यूटर आपन रहउची हम रामजी दिल्ली आपन सेमती आपन जो पाखरे देखिबो सेट देखिबो आपन को डिस्ट्रीब्यूटर तापर देखंतु ईमेल आईडी एटी ईमेल आईडी आपन देबे तापर सिलेक्ट द ब्रॉडकास्ट आपन देखन तार ऊपर क्लिक करिवे कला परे स्कीम को स्कीम आपन जनरल स्कीम कि सेंट्रल स्कीम जेतो हम सेंट्रल स्कीम तो आपन सिलेक्ट कर सेंट्रल स्कीम तापर देखंतु स्कीम तापर पुणी सिलेक्ट करले तापर उज्जला ठीक अछि देले तापर स्कीम सब टाइप को टाइप रो स्कीम आपन उज्जला टू कि बुझांत जोड़ा देले चोड़िबो असुविधा संति किछि ठीक अछि तापर हम कोरा कोने आपन 12.2 केजी जनरल पैकेजिंग नेबे ना 5 केजी वाला नेबे ना 5 केजी पैकेजिंग ने मु ऊपर नेली 14.2 टा ठीक अछि तापर सबमिट ऊपर क्लिक कर हां तापर देखंतु कास्ट आपन क्लिक करले आपन एसटी एससी जोड़ देबे 10 टी देली न देली तापर देखंतु एड अटैच डॉक्यूमेंट देले कोन डॉक्यूमेंट देबे नाडी आपन आधार कार्ड टी देबे ठीक अछि को सापोर्ट ले देखंतु पीएनजी जेपीजी जेबी बीएमपी पीडीएफ आपन देबे 512 केबी भीतर देबे मैक्सिमम देखंतु एठी अछि रिक्वायर्ड डॉक्यूमेंट ठीक अछि सिलेक्ट प्लीज सिलेक्ट एटी आपन आधार कार्ड टी चूज करिवे ठीक अछि डेट ऑफ इशू करिवे अथॉरिटी देबे तापर ता नंबर आधार कार्ड नंबर टी देबे ठीक अछि एड्रेस प्रूफ जोड़ा पीओ है से समान देले भी चढ़िबो असुविधा सेमती किछि न ठीक अछि दुईटा जाको आधार कार्ड देले भी तापर कोन करिवे ना 7 कंटिन्यू ऊपर क्लिक करिवे स्टेट ऑफ इशू एटी कोन देबे ना ओडिसा देबे राशन कार्ड नंबर सेठी राशन कार्ड नंबर टी आपन देबे ठीक अछि अदर डिटेल्स रे देखंतु प्रीपेड नेचुरल गैस पीएनजी कस्टमर एटा कोन करिवे ना एटा अनटिक करिवे एटा टिक करिवे नै ठीक अछि तापर देखंतु एटी अछि कैश ट्रांजैक्शन अपन एटी न करिवे यदि यस करिवे गिव अवे ऑफ सब्सिडी पाइबे नहीं तबे न करिवे डू यू वांट टू सबमिट एटी आधार डिटेल्स अपन देइ जंती आगरु तापर देखंतु बैंक डिटेल्स एटी बैंक डिटेल्स देबे आईएफएससी कोड नंबर देबे बैंक नेम देबे बैंक अकाउंट नंबर देबे ठीक अछि योर नेम पासबुक रो देबे को ब्रांच रो देबे कन्फर्म बैंक अकाउंट नंबर देबे तापर सेविंग की करेंट अकाउंट देबे आपन ठीक अछि को टाइप रो अकाउंट तापर एठी अटैच करिवे बैंक पासबुक टा तापर देखंतु अपलोड सेक्शन लिखि जी अपलोड स्कैन टू फोटोग्राफ एटी आपन फोटो टी अपलोड करिवे ठीक अछि तापर 7 कंटिन्यू ऊपर क्लिक तापर कोन करिवे ना टोटल पढी नेबे पढिला परे आई एक्सेप्ट अबव डिक्लेरेशन तार ऊपर क्लिक करिवे तापर बॉक्स तो आई एम ए नॉट रिवॉर्ड तार ऊपर क्लिक करिवे ठीक अछि तापर सबमिट ऊपर फाइनल सबमिट ऊपर क्लिक कर देबे एई बेडा अप्लाई करिवे तापर आपन कोन करिवे ना डिस्ट्रीब्यूटर आपन पाकु गोटे कॉल आसीबो ठीक अछि तापर आपन पाई परिवे एथिला आजिर वीडियो।